ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ସୁନାମଧନ୍ୟ ଅଭିନେତାଙ୍କ ବିଷୟରେ ଜାଣିବା। ତାଙ୍କର ନାମ ହେଉଛି ଉତ୍ତମ ମହାନ୍ତି, ଯାହାଙ୍କର ଡାକନାମ ହେଉଛି କୁନିଆ। 29 ଏପ୍ରିଲ 1955 ମସିହାରେ ବାରିପଦାଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦେହାନ୍ତ 27 ଫେବୃଆରୀ 2025 69 ବର୍ଷରେ ହୋଇଥିଲା। ସେ ଜୀବନକାଳ ମଧ୍ୟରେ 135ଟି ଓଡ଼ିଆ ଫିଲ୍ମ କରିଛନ୍ତି, 30ଟି ବେଙ୍ଗଲୀ ଫିଲ୍ମ କରିଛନ୍ତି, ଗୋଟିଏ ହିନ୍ଦୀ ଫିଲ୍ମ କରିଛନ୍ତି। ଯେଉଁ ହିନ୍ଦୀ ଫିଲ୍ମ କହିଛନ୍ତି, ତାହାର ନାମ ହେଉଛି ନୟା ଜହିର, ଯେଉଁଥିରେ ଲିଡ୍ ଭୂମିକାରେ ଅଭିନେତ୍ରୀ ଶତାବ୍ଦୀ ରୟ କାମ କରିଛନ୍ତି। ତାଙ୍କର ସ୍କୁଲିଂ ଏମ୍କେସି ହାଇସ୍କୁଲରୁ ଆରମ୍ଭ ହୋଇଥିଲା। ଏହାପରେ ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ, ବାରିପଦାରେ ସେ ଯୁକ୍ତ ଦୁଇ କରିଥିଲେ। ଏହାପରେ ଯୁକ୍ତ ତିନି ମଧ୍ୟ କରିଥିଲେ। ଏହାପରେ ସେ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାଇଁ ଲୁଧିଆନା ବି ମଧ୍ୟ ଯାଇଥିଲେ। ତାଙ୍କର ସ୍ତ୍ରୀଙ୍କ ନାମ ହେଉଛି, ସମସ୍ତେ ଜାଣିଥିବେ, ଅପରାଜିତା ମହାନ୍ତି। 1987 ମସିହାରେ ସେମାନଙ୍କର ବିବାହ ହୋଇଥିଲା। ଉତ୍ତମଙ୍କର କିଛି ଫେମସ୍ ଫିଲ୍ମ ହେଉଛି ଦଣ୍ଡା ବାଳୁଙ୍ଗା, ସମୟ ବଡ଼ ବଳବାନ, ଶଙ୍ଖା ସିନ୍ଦୁର, ଏଇ ଆମ ସଂସାର, ଜୋର ଜାର ମୁଲକତାର, ଫୁଲ ଚନ୍ଦନ। ସେମିତି ସିରିଏଲ୍ସରେ ବି ମଧ୍ୟ ସେ କାମ କରିଛନ୍ତି, ଯାହାର ନାମ ହେଉଛି କଥା କହୁଥିଲେ ସରିବନି, ପଣତକାନି, ସାରା ଆକାଶ ଉତ୍ତରଦାୟୀ। ଉତ୍ତମଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗିଥାଏ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି। Thank you all for watching.